Welcome to studio channel. ଆସନ୍ତୁ ଦେଖିବା ଆଉ କିଛି ନୂଆ ସାଧାରଣ ଜ୍ଞାନ ଆମ ଭାରତ ବିଷୟରେ। କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ଅଗଷ୍ଟ 15 ତାରିଖ। କ୍ୱେଶ୍ଚିନ୍ ନମ୍ବର 2, ଭାରତରେ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? ସାଙ୍ଗମାନେ, ଏହା କ୍ୱେଶ୍ଚିନ୍ର ଆନ୍ସର୍ ଆସିଲେ କମେଣ୍ଟ କରିଦିଅନ୍ତୁ। ସଠିକ୍ ଉତ୍ତର ହେଲା 1947 ଅଗଷ୍ଟ 15 ତାରିଖରେ। କ୍ୱେଶ୍ଚିନ୍ ନମ୍ବର 3, 2021ରେ ଆମ ଭାରତରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା? ସାଙ୍ଗମାନେ, ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ଉତ୍ତର ହେଲା 75ତମ। କ୍ୱେଶ୍ଚିନ୍ ନମ୍ବର 4, ଇଂରେଜମାନେ ଭାରତରେ କେତେ ବର୍ଷ ଯାଏଁ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 200 ବର୍ଷ। କ୍ୱେଶ୍ଚିନ୍ ନମ୍ବର 5, 1947 ଅଗଷ୍ଟ 17ରେ ଭାରତ ଓ ପାକିସ୍ତାନରୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ସଠିକ୍ ଉତ୍ତର ହେଲା ରେଡକ୍ଲିଫ୍ ରେଖା। କ୍ୱେଶ୍ଚିନ୍ ନମ୍ବର 6, ଭାରତର ଜାତୀୟ ସଙ୍ଗୀତ ଗାନ ଜନଗଣ ମନରେ ଜୟ ହେ କେତେ ଥର ରହିଛି? ଏହାର ସଠିକ୍ ଉତ୍ତର ହେଲା 10 ଥର। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ମୂଳକ କେଉଁ ଭାଷାରେ ଲେଖାଯାଇଛି? ଏହାର ସଠିକ୍ ଉତ୍ତର ହେଲା ବଙ୍ଗଳା ଭାଷା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ମୁଖ୍ୟତଃ ବଙ୍ଗଳା ଭାଷାରେ କେଉଁ ନାମରେ ଲେଖାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଭାରତ ଭାଗ୍ୟ ବିଧାତା। କ୍ୱେଶ୍ଚିନ୍ ନମ୍ବର 9, ଜନଗଣ ମନର ହିନ୍ଦୀ ସଂସ୍କରଣ କେବେ ସମ୍ବିଧାନକାରୀ ସଭା ଦ୍ୱାରା ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା 1950 ଜାନୁଆରୀ 24ରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ସମ୍ପୂର୍ଣ୍ଣ ଗାଇବା ପାଇଁ କେତେ ସେକେଣ୍ଡ ନିଆଯାଏ? ଏହାର ସଠିକ୍ ଉତ୍ତର ହେଲା 52 ସେକେଣ୍ଡ। କ୍ୱେଶ୍ଚିନ୍ ନମ୍ବର 11, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ପ୍ରଥମ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା 1911 କଂଗ୍ରେସ କଲିକତା ଅଧିବେଶନରେ। କ୍ୱେଶ୍ଚିନ୍ ନମ୍ବର 12, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ କେଉଁ ରାଜ୍ୟରେ ପଡ଼ିଥାଏ? ଏହାର କ୍ୱେଶ୍ଚିନ୍ ଆନ୍ସର୍ ହେଲେ ସାଙ୍ଗମାନେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅରୁଣାଚଳ ପ୍ରଦେଶ।